ओम नमो भगवते वासुदेवाय। आजिर ए आध्यात्मिक ଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପୁଣି ଥରେ ଆମ ଓଡ଼ିଶାର ଗର୍ବ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସେଇ ଅମୂଲ୍ୟ ଗ୍ରନ୍ଥ ଆମ ଓଡ଼ିଆ ଭାଗବତ ତାର କିଛି ଅଂଶକୁ ନେଇ ଆଲୋଚନା କରିବା ପାଇଁ ଏକାଠି ହେଇଛେ। ଏଇଟା ତ ଖାଲି ପୁରାଣ ନୁହେଁ, ଆମ ଓଡ଼ିଆ ଜୀବନର ଗୋଟେ ଜୀବନ୍ତ ଧାରା। ଆଜି ଆମେ ଖାସ୍ କରି ତାର ଅଷ୍ଟାଦଶ ଅଧ୍ୟାୟର କିଛି ପଦ 60ରୁ 90 ଏଇ ପଦଗୁଡ଼ିକ ଉପରେ ଟିକେ ଗଭୀର ଭାବରେ ଦେଖିବା। ଏଇଠି କ'ଣ ହଉଛି ନା ସୂତ ଗୋସ୍ୱାମୀ, ଶୌନକ ଆଦି ଋଷିମାନେ ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଦେବାକୁ ଯାଇ ଆମ ଭଗବାନ ଶ୍ରୀକୃଷ୍ଣଙ୍କର ଅସୀମ ମହିମା ଆଉ ସେଇ ରାଜା ପରୀକ୍ଷିତଙ୍କ କାହାଣୀର ଆରମ୍ଭ କରୁଛନ୍ତି। ତେଣୁ ଏଇ ପଦଗୁଡ଼ିକର ଯୋଉ ଗଭୀର କଥା ଅଛି ତାକୁ ଭଲ ଭାବରେ ବୁଝିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆଲୋଚନାଟିକୁ ପୁରା ଶେଷ ଯାଇ ଶୁଣନ୍ତୁ। ଆଶା କରୁଛି ଆମର ଏ ଛୋଟ ପ୍ରୟାସ ଆପଣମାନଙ୍କର ସେଇ ଆଧ୍ୟାତ୍ମିକ ଜିଜ୍ଞାସାକୁ କିଛିଟା ହେଲେ ବି ଶାନ୍ତ କରିବ। ଆଉ ଯଦି ଏମିତି ଆଲୋଚନା ଭଲ ଲାଗୁଛି ତେବେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆଉ ଆଗକୁ ଆସୁଥିବା ଏମିତି ଆଲୋଚନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ଭାବିପାରନ୍ତି। ତାହେଲେ ଆସନ୍ତୁ ଆରମ୍ଭ କରିବା ଏହି ଅଷ୍ଟାଦଶ ଅଧ୍ୟାୟର ଯାତ୍ରା। ପ୍ରଥମେ ସୂତ ଗୋସ୍ୱାମୀ ନିଜ ବିଷୟରେ କ'ଣ କହୁଛନ୍ତି ସେଇଠୁ ଆରମ୍ଭ ହେଉଛି। ମଧୁର ସ୍ୱରରେ ପାଠ କରନ୍ତୁ। ବୋଲନ୍ତି ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟ ପୁରସ୍କାର, ବିଲୋମେ ଜନ୍ମ ମୁଁ ଲଭିଲି, ସତ୍କୁଳ ମଧ୍ୟ ଗଣ୍ୟ ହେଲି। ମହତ ଜନଙ୍କୁ ଯେ ପାଇ, ତାର ଦୁଷ୍କୃତି ଦୋଷ କାହିଁ, ଶ୍ରୀକୃଷ୍ଣ ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କି କହିବା, ତାଙ୍କୁ ସମାନ ଅଛି କେବା? ସେ ହରିସର୍ବ ଘଟେ ଥାଇ, ଶରଣ ରକ୍ଷଣ ବୋଲାଇ, ଅନନ୍ତ ଶକ୍ତି ଯେ ଅନନ୍ତ, ମହାନ୍ତ ଗୁଣ ନାହିଁ ଅନ୍ତ। ଆଚ୍ଛା, ଏଠି ସୂତ ଗୋସ୍ୱାମୀ କହୁଛନ୍ତି ସେ ବହୁତ ଭାଗ୍ୟବାନ, କାରଣ ଏତେ ବଡ଼ ବଡ଼ ଜ୍ଞାନୀ ଋଷିଙ୍କ ଭିତରେ ସେ ସମ୍ମାନ ପାଉଛନ୍ତି। କିନ୍ତୁ ସେ ଯେଉଁ କହିଲେ ବିଲୋମେ ଜନ୍ମ, ଏ କଥାଟାର ମାନେ କ'ଣ? କ'ଣ ବୁଝାଉଛି ଏଟା? ଏଟା ଦେଖନ୍ତୁ, ଗୋଟେ ବଡ଼ କଥା ସେ ସ୍ୱୀକାର କରୁଛନ୍ତି। ବିଲୋମ ଜନ୍ମ କହିଲେ ସାଧାରଣତଃ ପ୍ରତିଲୋମ ବିବାହର ଜନ୍ମ ବା ଅପେକ୍ଷାକୃତ ଟିକେ ଅପ୍ରତ୍ୟାଶିତ ବା ନୀଚ କୂଳରେ ଜନ୍ମ ଏମିତି ବୁଝାଯାଏ। ତ ସୂତ ଗୋସ୍ୱାମୀ ନିଜର ସେଇ ସାମାଜିକ ପୃଷ୍ଠଭୂମି ତାକୁ ଲୁଚଉ ନାହାନ୍ତି, ସତ୍ୟ କଥା କହୁଛନ୍ତି ବହୁତ ନମ୍ର ଭାବରେ। କିନ୍ତୁ ସେ କ'ଣ କହୁଛନ୍ତି ନା, ଏମିତି ହେଲେ ବି ସେ ଆଜି ସତ୍କୂଳରେ ଗଣା ହେଉଛନ୍ତି। କାହିଁକି ନା ମହତ୍ ଜନବଡ଼ ସଙ୍ଗ ପାଇଛନ୍ତି ବୋଲି। ଓହୋ, ତାମାନେ ଯୋଉ ମହାପୁରୁଷ ବା ସାଧୁସନ୍ଥ ଅଛନ୍ତି ତାଙ୍କ ସାଙ୍ଗରେ ମିଶିଲେ ଜନ୍ମର ଦୋଷ ହେଉ କି ଆଗର କିଛି ଭୁଲ ଭଟକା ହେଉ ସେସବୁ ଚାଲିଯାଏ। ତାହେଲେ ଜନ୍ମଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ସଙ୍ଗ ନା? ଏଇଟା ତ ବହୁତ ବଡ଼ କଥା। ଆଉ ତାପରେ ଯୋଉ କୃଷ୍ଣ ନାମର ମହିମା କହିଲେ ସେଇଟା ବି ବହୁତ ବଢ଼ିଆ। ଏକଦମ ସୂତ ଗୋସ୍ୱାମୀ ପୁରା ସଫା ସଫା କହୁଛନ୍ତି, ଯେଉଁମାନେ ଶ୍ରୀକୃଷ୍ଣଙ୍କ ନାଁ ଜପ କରନ୍ତି କିମ୍ବା ଖାଲି ଶ୍ରଦ୍ଧାରେ ଶୁଣନ୍ତି ବି ସେମାନଙ୍କର ମହିମା କହିହେବନି। ତାଙ୍କ ସାଙ୍ଗେ ସମାନ ଆଉ କିଏ ଅଛି? କେହି ନାହାନ୍ତି। କୃଷ୍ଣ ନାଁରେ ସେମିତି ଶକ୍ତି ଅଛି, କାରଣ ସେ ହରି ତ ସବୁଠି ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆଉ ଯିଏ ତାଙ୍କ ପାଖକୁ ଯାଏ, ଶରଣ ନିଏ, ସେ ତାକୁ ସବୁ ବିପଦର ବଞ୍ଚାନ୍ତି। ତାଙ୍କ ଶକ୍ତିର ଶେଷ ନାହିଁ, ଗୁଣରେ ବି ଶେଷ ନାହିଁ, ଅନନ୍ତ ସେ। ବୁଝିଲି। ତାହେଲେ ଏ ପଦଗୁଡ଼ିକର ମୂଳ କଥା ହେଲା ଏ ଆଧ୍ୟାତ୍ମିକ ରାସ୍ତାରେ ନିଜର ଜନ୍ମ ବା ସମାଜରେ ସ୍ଥାନ ସେ ସବୁ ଏତେ ବଡ଼ କଥା ନୁହେଁ। ମୁଖ୍ୟ କଥା ହେଲା ଭଲ ଲୋକଙ୍କ ସାଙ୍ଗ ଆଉ ଭଗବାନଙ୍କ ନାଁକୁ ଧରିବା। ଏଇଟା ଶୁଣିକି ମନକୁ ଶାନ୍ତି ଲାଗୁଛି। ନିଶ୍ଚୟ। ଏହା ପରେ ଦେଖନ୍ତୁ ସୂତ ଗୋସ୍ୱାମୀ ଭଗବାନଙ୍କର ମହିମା ଆଉ ତାଙ୍କ ପ୍ରତି ଯେଉଁ ଭକ୍ତି ତାର ସ୍ୱରୂପକୁ ଆହୁରି ଭଲ ଭାବରେ କହୁଛନ୍ତି, ଖାସ୍ କରି ମା ଲକ୍ଷ୍ମୀ ଆଉ ଆମ ପବିତ୍ର ଗଙ୍ଗାଙ୍କ କଥା କହି। ଏଇ କୃଷ୍ଣ ନାମର ଏତେ ମହିମା ଶୁଣିଲା ପରେ ଆଲୋଚନା ଏବେ ଦେବତା ଆଉ ନିଜେ ମା ଲକ୍ଷ୍ମୀଙ୍କ ଭକ୍ତି ଆଡ଼କୁ ଯାଉଛି। ଏଟା ନିଶ୍ଚୟ ବହୁତ ଭଲ ଲାଗିବ। ଶୁଣିବା ଏଇ ଆଗ ପଦଗୁଡ଼ିକ। ମଧୁର ସ୍ୱରରେ ପାଠ କରନ୍ତୁ। ବ୍ରହ୍ମାଦି ଦେବ ଋଷି ଯେତେ, ଯା ଅନୁରୋଧେ ବେଦ ପଥେ, ଯୋଗ ସମାଧି ତପେ ଚିନ୍ତି, ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି। ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି, ତାର ଚରଣେ ଚିତ୍ତ ବଢ଼ି, ନିତ୍ୟ ବସଇ ବୃକ୍ଷସ୍ଥଳେ, ଧ୍ୟାନ ନିରୋପି ପାଦମୂଳେ, କୃଷ୍ଣର ପାଦ ପଦ୍ମରଜେ, ନିଷ୍କାମ ମାର୍ଗେ ନିତ୍ୟ ଭଜେ, ଯାହାର ପାଦ ନଖ ଲାଗି, ସ୍ୱଭାବେ ଗଙ୍ଗା ସୌଭାଗୀ, ସେ ଗଙ୍ଗା ଜଳ ଏ ଜଗତେ, ପୂଜନ୍ତି ବିରଞ୍ଚି ସହିତେ, ସେ ଗଙ୍ଗା ନାମ ଉଚ୍ଚାରିଲେ, ପ୍ରାଣୀ ତରନ୍ତି ପାପୁ ଭଲେ, ଏଣୁ ମୁକୁନ୍ଦ ନାମ ବିନେ,
ସଂସାରେ କେବ ଉଚ୍ଚାରଣେ। ଏଠି ଦେଖନ୍ତୁ କେମିତି ଗୋଟେ ତୁଳନା କରାଯାଇଛି। ବ୍ରହ୍ମାଙ୍କ ଭଳି ଦେବତା, ବଡ଼ ବଡ଼ ଋଷିମାନେ ସମସ୍ତେ ବେଦର ବାଟରେ ମାନେ ଯୋଗ, ସମାଧି, ତପସ୍ୟା ଏମିତି କେତେ କଷ୍ଟ କରି ସେହି ଭଗବାନଙ୍କୁ ପାଇବା ପାଇଁ ଲାଗିଛନ୍ତି। ଆଉ ଏଇ ଦେବତା ଋଷିମାନେ ଯୋଉ ମା ଲକ୍ଷ୍ମୀଙ୍କର ଟିକେ କୃପାଦୃଷ୍ଟି ପାଇବାକୁ ଏତେ ଚାହାନ୍ତି, ସେଇ ଲକ୍ଷ୍ମୀ ନିଜେ କ'ଣ କରୁଛନ୍ତି? ହଁ, ଏଇଟା ବହୁତ ଜରୁରୀ କଥା। ଲକ୍ଷ୍ମୀଙ୍କୁ ତ ଆମେ ଧନ, ସମ୍ପତ୍ତି, ସବୁ ସୁଖର ଦେବୀ ବୋଲି ଜାଣୁ, କିନ୍ତୁ ଏଠି କୁହାଯାଇଛି ସେ ସବୁ ଗୁଣ ମାନେ ସବୁ ବିଷୟ ବାସନା ଛାଡ଼ି ଦେଇଛନ୍ତି ଆଉ କେବଳ କୃଷ୍ଣଙ୍କ ପାଦରେ ନିଜ ମନକୁ ପୁରା ଲଗେଇ ଦେଇଛନ୍ତି। ଏମିତିକି ଗଛମୂଳେ ବସି ତାଙ୍କ ପାଦକୁ ହିଁ ଧ୍ୟାନ କରୁଛନ୍ତି ଆଉ ସେ ଯେଉଁ ନିଷ୍କାମ ମାର୍ଗେ ପାଦପଦ୍ମର ଧୂଳିକୁ ଭଜୁଛନ୍ତି, ଏଇ କଥାଟାର ଅର୍ଥ କ'ଣ? ନିଷ୍କାମ? ଏଇ ଶବ୍ଦଟା ଏଠି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ମାନେ ହେଲା କିଛି ଫଳ ପାଇବାର ଆଶା ନ ରଖି, କିଛି ନିଜ ପାଇଁ ଲାଭର ଆଶା ନ କରି କେବଳ ଭଲ ପାଇବା ଆଉ ସେବା ଭାବରେ କାମ କରିବା। ମା ଲକ୍ଷ୍ମୀ, ଯିଏ ନିଜେ ସବୁ ସୁଖ ସମ୍ପଦର ମାଲିକାଣୀ, ସେ କିଛି ବି ଆଶା ନ ରଖି କେବଳ ଭଗବାନଙ୍କ ପାଦଧୂଳିର ସେବା କରୁଛନ୍ତି। ଏଇଟା ହିଁ ହେଉଛି ଶୁଦ୍ଧ ଭକ୍ତି, ମାନେ ପ୍ରେମ ଭକ୍ତିର ସବୁଠୁ ଉପର ସ୍ତର। ଏଇଟା ଦେଖଉଛି ଯେ ଭଗବାନଙ୍କ ପ୍ରତି ପ୍ରେମ ହିଁ ସବୁଠୁ ବଡ଼ ସମ୍ପଦା। ବାଃ, ଏଇଟା ସତରେ ଭକ୍ତିର ଗୋଟେ ଅଦ୍ଭୁତ ଉଦାହରଣ। ଆଉ ଏଇଠୁ ଗଙ୍ଗାଙ୍କର କଥା ଆସୁଛି। କୁହାଯାଇଛି ଭଗବାନଙ୍କ ପାଦନଖ ଟିକେ ବାଜିବାରୁ ଗଙ୍ଗା ଏତେ ଭାଗ୍ୟବାନ ହେଇଗଲେ। ଏଇଟା କେମିତି ଭଗବାନଙ୍କ ମହିମାକୁ ଆହୁରି ବଢ଼ାଉଛି? ହଁ, ଏଇଟା ଦେଖଉଛି ଯେ ଭଗବାନଙ୍କ ଶରୀରର ଟିକିଏ ସ୍ପର୍ଶ ବି କେତେ ପବିତ୍ର ଆଉ କେତେ ଶକ୍ତିଶାଳୀ। ଆମ ପବିତ୍ର ଗଙ୍ଗା ନଦୀ, ଯାହାକୁ ପୁରା ଦୁନିଆ, ଏମିତିକି ସୃଷ୍ଟିକର୍ତ୍ତା ବ୍ରହ୍ମା, ବିରଞ୍ଚି ନିଜେ ବି ପୂଜା କରନ୍ତି, ତାଙ୍କର ସେଇ ପବିତ୍ରତା, ସେଇ ମହାନତା, ସେଇଟା ଆସିଛି କୋଉଠୁ? ନା ସ୍ୱୟଂ ଭଗବାନଙ୍କ ପାଦନଖର ଟିକେ ସ୍ପର୍ଶରୁ। ଆଚ୍ଛା। ତାଙ୍କର ମୂଳ ଉତ୍ସ ହେଉଛନ୍ତି ଭଗବାନ। ଏମିତି ଦେଖନ୍ତୁ, ଯଦି ଖାଲି ଗଙ୍ଗା ନାଁ ନେଲେ ପାପୀ ଲୋକ ବି ଉଦ୍ଧାର ପାଉଛି, ତାହେଲେ କଳ୍ପନା କରନ୍ତୁ ଯାହାଙ୍କଠୁ ଗଙ୍ଗା ବାହାରିଛନ୍ତି ସେଇ ମୁକୁନ୍ଦ ବା କୃଷ୍ଣଙ୍କ ନାଁର ମହିମା କେତେ ହେଇଥିବ। ସେଥିପାଇଁ ତ ସୂତ ଗୋସ୍ୱାମୀ କହୁଛନ୍ତି, କୃଷ୍ଣଙ୍କ ନାଁ ଛଡ଼ା ଏ ସଂସାରରେ ଆଉ କୋଉ ନାଁ ଉଚ୍ଚାରଣ କରିବାକୁ ଅଛି ଯେ। ବୁଝିଲି ବୁଝିଲି। ତାମାନେ ଭକ୍ତିର ସବୁଠୁ ଉପର ସ୍ତର ହେଲା ମା ଲକ୍ଷ୍ମୀଙ୍କ ପରି କିଛି ନ ଚାହିଁ ସେବା କରିବା। ଆଉ ଦୁନିଆର ସବୁଠୁ ପବିତ୍ର ଜିନିଷ ବି ନିଜର ମହତ୍ୱ ସେଇ ପରମାତ୍ମାଙ୍କଠୁ ହିଁ ପାଇଥାଏ। ଗଙ୍ଗା ହେଲେ ତାର ଗୋଟେ ବଡ଼ ଉଦାହରଣ। ଏହାପରେ ତ ନିଶ୍ଚୟ ଭଗବାନଙ୍କର ସେଇ ଅଚିନ୍ତ୍ୟ, ମାନେ ଯାହାକୁ କଳ୍ପନା କରିହେବନି, ସେହି ସ୍ୱରୂପ ବିଷୟରେ କୁହାଯାଇଥିବ। ହଁ, ଭଗବାନଙ୍କର ମହିମା ଯେ ଆମ ମଣିଷ ବୁଦ୍ଧି ଆଉ କଳ୍ପନାର ବହୁତ ବାହାରେ, ସେଇ କଥାଟା ଆଗକୁ ଯୋଉ ପଦ ଅଛି ସେଥିରେ ଆହୁରି ସ୍ପଷ୍ଟ କରାଯାଇଛି। ହଁ, ଶୁଣିବାକୁ ଆହୁରି ଇଚ୍ଛା ହେଉଛି। ଭଗବାନଙ୍କର ମହିମା ଯେ ଏତେ ଅପାର, ତାକୁ ବୁଝିବା କି ବର୍ଣ୍ଣନା କରିବା କେତେ କଷ୍ଟ, ସେ ବିଷୟରେ ଆଗକୁ କ'ଣ ଅଛି ଦେଖିବା। ମଧୁର ସ୍ୱରରେ ପାଠ କରନ୍ତି। ସେ କି ପଦାର୍ଥ ଏ ଜଗତେ, ଚିନ୍ତି ନପାରେ ମୁନିସନ୍ତେ, ଯାର ଚରଣେ ସିଦ୍ଧ ଗଣେ, ସମାଧି ଯୋଗ ଆଚରଣେ, ଛାଡ଼ି ବିଷୟ ମୁନିଗଣ, ନିତ୍ୟ କରନ୍ତି ସୁମରଣ, ଭକ୍ତି ସମାଧି ଦୃଢ଼ାସନେ, ତରିଲେ ସଂସାର ବନ୍ଧନେ, ହେ ଅର୍ଜ୍ୟମଣ ମୁନି ଯେତେ, ତୁମ୍ଭେ ଯେ ପଚାରିଲ ମତେ, କହିବି କୃଷ୍ଣର ମହିମା, ଯେ ଅବା ତାର ଗୁଣସୀମା, କେ ଅବା ପାରେ ମୁଖେ କହି, ଯେ ହୁଣେ ଗଗନ ଅନ୍ତ ନାହିଁ, କୃଷ୍ଣ ମହିମା ସେହି ମତେ, ଯେ ପକ୍ଷୀ ଉଡ଼ିପାରେ ଯେତେ, ତାର ବାରାତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି, ଏଣୁ ପଣ୍ଡିତ ଜନ ଯେତେ, ଜ୍ଞାନ ବିଚାରେ ଏ ଜଗତେ, କୃଷ୍ଣର ମହିମା ବିଚାରେ, ସହସ୍ର ଜନ୍ମେ କେବା ପାରେ, ଏବେ ହୋଶୁଣ ବିପ୍ରଜନେ, ହରିଚରିତ ଶୁଦ୍ଧ ମନେ। ଏଠି ଦେଖନ୍ତୁ, ସୂତ ଗୋସ୍ୱାମୀ ପୁରା ସ୍ପଷ୍ଟ କହିଦେଉଛନ୍ତି, ଭଗବାନ କି ପ୍ରକାର ଜିନିଷ ବା ତତ୍ତ୍ୱ, ସେଇଟା ବଡ଼ ବଡ଼ ମୁନି, ଋଷି, ସନ୍ଥମାନେ ବି ପୁରାପୁରି ଭାବିପାରନ୍ତି ନାହିଁ। ସେ ଅଚିନ୍ତ୍ୟ। ଯେଉଁ ସିଦ୍ଧ ପୁରୁଷମାନେ ଯାଙ୍କ ପାଖରେ ଅଲୌକିକ ଶକ୍ତି ଥାଏ, ସେମାନେ ବି ତାଙ୍କ ପାଦ ତଳେ ହିଁ ସମାଧି ଆଉ ଯୋଗର ଆଶ୍ରା ନିଅନ୍ତି। ଆଉ ସାଧାରଣ ମୁନିମାନେ ସଂସାରର ସବୁ ମୋହମାୟା ଛାଡ଼ି ଦିନରାତି ତାଙ୍କୁ ହିଁ ସ୍ମରଣ କରନ୍ତି। ଆଉ ଏଇ ଯେଉଁ ଭକ୍ତି, ସମାଧି ଆଉ ଦୃଢ଼ ଆସନ, ମାନେ ମନର ସ୍ଥିରତା, ଏଇଥିରେ ହିଁ ସେମାନେ ସଂସାର ବନ୍ଧନରୁ ମୁକ୍ତ ହୁଅନ୍ତି। ହଁ, ଆଉ ତାପରେ ସେ ଋଷିମାନଙ୍କୁ କହୁଛନ୍ତି ଯେ, ହଉ ତମେମାନେ ପଚାରିଛ, ମୁଁ କୃଷ୍ଣଙ୍କର ମହିମା କହିବି। କିନ୍ତୁ ପର ମୁହୂର୍ତ୍ତରେ ନିଜେ କହୁଛନ୍ତି ଯେ ସେ ପାରିବିନି। ଆଉ ଯେଉଁ ଆକାଶ ପକ୍ଷୀର ଉଦାହରଣ ଦେଲେ, ସେଇଟା ବହୁତ ସୁନ୍ଦର ଲାଗିଲା। ଏଟା କ'ଣ ଦେଖଉଛି ଯେ ଆମ ଜ୍ଞାନ କି ବୁଝିବା ଶକ୍ତି ସବୁବେଳେ ସୀମିତ, ଏମିତି? ଏକଦମ।
ସେଇ ଉପମାଟା ବହୁତ ପ୍ରଭାବଶାଳୀ। ଯେମିତି ଗୋଟେ ଚଢ଼େଇ ନିଜ ବଳ ଅନୁସାରେ ଆକାଶରେ ଯେତେ ଉପରକୁ ଉଡ଼ୁ ପଛେ ସେ କ'ଣ ପୁରା ଆକାଶଟାକୁ ମାପିପାରିବ? ନା, ସେ ଖାଲି ନିଜ ଅନୁଭୂତି ଭିତରେ ଯେତିକି ଆକାଶ ସେତିକି ଜାଣିବ। ଠିକ୍ ସେମିତି ମଣିଷ ଯେତେ ବି ଜ୍ଞାନୀ, ପଣ୍ଡିତ କି ସାଧକ ହେଉ ପଛେ ସେ ନିଜର ସେଇ ଛୋଟିଆ ବୁଦ୍ଧି ଆଉ ଅନୁଭବ ଭିତରେ ସେଇ ଅସୀମ ଅନନ୍ତ ଭଗବାନଙ୍କ ମହିମାର ଖାଲି ଟିକିଏ ଅଂଶ ହିଁ ଅନୁଭବ କରିପାରିବ। ପୂରାପୂରି ତାଙ୍କୁ ଜାଣିବା କି ବର୍ଣ୍ଣନା କରିବା ସେଇଟା ସମ୍ଭବ ନୁହେଁ। ଏମିତିକି ହଜାର ହଜାର ଜନ୍ମ ଲାଗିପଡ଼ିଲେ ବି ତାଙ୍କ ପୁରା ମହିମା ବୁଝିହେବନି। ଓହୋ, ତେବେ ଯଦି ଆମେ ବୁଦ୍ଧିରେ ତାଙ୍କ ପୂରା ଜାଣିପାରିବାନି, ତାହେଲେ ଉପାୟ କ'ଣ? ଏତେ ଅସୀମ ହେଲେ ବି ସୂତ ଗୋସ୍ୱାମୀ ଶେଷରେ ସବୁ ବ୍ରାହ୍ମଣମାନଙ୍କୁ ଶୁଦ୍ଧ ମନରେ ହରିଙ୍କ କଥା ଶୁଣିବାକୁ କହୁଛନ୍ତି। ତାହେଲେ ବୁଝିବାକୁ ଚେଷ୍ଟା କରିବା ଅପେକ୍ଷା ଶ୍ରଦ୍ଧାରେ ଶୁଣିବାଟା ହିଁ ବାଟ, ନା? ଆପଣ ଏକଦମ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଯେତେବେଳେ ଆମ ବୁଦ୍ଧି ଆଉ ଇନ୍ଦ୍ରିୟର ସୀମା ଆସିଯାଏ ସେତେବେଳେ ଭକ୍ତିର ରାସ୍ତା ଖୋଲିଯାଏ। ଆଉ ଶ୍ରବଣମ୍ ମାନେ ଶୁଦ୍ଧ ମନରେ ଭଗବାନଙ୍କର ନାମ, ଗୁଣ, ଲୀଳା ଶୁଣିବା, ଏଇଟା ନବୋଧା ଭକ୍ତିର ପ୍ରଥମ ଆଉ ସବୁଠୁ ଜରୁରୀ ଅଙ୍ଗ। ଯାହାକୁ ଆମେ ପୁରା ବୁଝିପାରୁନେ ତାଙ୍କ ବିଷୟରେ ଶ୍ରଦ୍ଧାରେ ଶୁଣି ଶୁଣି ହିଁ ହୃଦୟରେ ଭକ୍ତି ଆସେ ଆଉ ମନ ଶୁଦ୍ଧ ହୁଏ। ସେଥିପାଇଁ ତ ସୂତ ଗୋସ୍ୱାମୀ ଜ୍ଞାନର ସୀମା ଦେଖି ସାରିଲା ପରେ ଶ୍ରବଣ ଭକ୍ତିର ବାଟ ଦେଖାଉଛନ୍ତି। ଆଚ୍ଛା, ଅର୍ଥାତ୍ ଭଗବାନଙ୍କ ସ୍ୱରୂପ ବୁଦ୍ଧିରେ ନ ବୁଝା ପଡ଼ିଲେ ବି ଶ୍ରଦ୍ଧାରେ ତାଙ୍କ ଲୀଳା ଶୁଣିବା ହିଁ ତାଙ୍କୁ ଅନୁଭବ କରିବାର ଗୋଟେ ସହଜ ଆଉ ମୁଖ୍ୟ ରାସ୍ତା। ଏଇଟା ସତରେ ମନକୁ ବହୁତ ଶାନ୍ତି ଦଉଛି। ଏ ଗଭୀର ଦାର୍ଶନିକ କଥା ପରେ କାହାଣୀ କୁଆଡ଼କୁ ଯାଉଛି? ହଁ, ଏଇ ଯୋଉ ଭୂମିକା ପରେ ଯୋଉଠି ଭଗବାନଙ୍କର ଅସୀମ ମହିମା କଥା କୁହାଗଲା, ସୂତ ଗୋସ୍ୱାମୀ ଏବେ ମୂଳ କାହାଣୀ ଆଡ଼କୁ ଯାଉଛନ୍ତି, ଯାହାର ମୁଖ୍ୟ ଚରିତ୍ର ହେଉଛନ୍ତି ରାଜା ପରୀକ୍ଷିତ। ଓହୋ, ତାହେଲେ ଏତେ ସମୟ ଭଗବାନଙ୍କ ମହିମା ଗାନ ପରେ କାହାଣୀ ଏବେ ଗୋଟେ ନିର୍ଦ୍ଦିଷ୍ଟ ମଣିଷର ଘଟଣା ଆଡ଼କୁ ଯାଉଛି। ରାଜା ପରୀକ୍ଷିତଙ୍କର ପ୍ରବେଶ ହେଉଛି। ବେଶ୍, ଶୁଣିବା ଏ ଶେଷ କେଇ ପଦ ମଧୁର ସ୍ୱରରେ ପାଠ କରନ୍ତୁ। ସେ ପରୀକ୍ଷିତ ଏକଦିନେ ମୃଗୟା ଅର୍ଥେ ଗଲା ବନେ, ମୃଗ ନ ପାଇ ଘୋର ବନେ, କ୍ଷୁଧିତ ତୃଷିତ ବଦନେ, ଜଳ ନ ପାଇ ପଥଶ୍ରମେ, ମିଳିଲା ମୁନିଙ୍କ ଆଶ୍ରମେ। ଏଇ ତିନିଟା ପଦ ଭାଗବତର ଯୋଉ ମୂଳ କାହାଣୀ ତାର ନିୟ ପକାଉଛି। ଯୋଉ ରାଜା ପରୀକ୍ଷିତଙ୍କୁ ପ୍ରଶ୍ନର ଶୁକଦେବ ଗୋସ୍ୱାମୀ ପୁରା ଭାଗବତ କହିଥିଲେ, ତାଙ୍କ କାହାଣୀ ଏଇଠୁ ଆରମ୍ଭ ହେଉଛି। ଘଟଣାଟା ବହୁତ ସରଳ ଭାବରେ କୁହାଯାଇଛି। ଦିନେ ରାଜା ପରୀକ୍ଷିତ ଶିକାର କରିବା ପାଇଁ ଘଞ୍ଚ ଜଙ୍ଗଲକୁ ଗଲେ। ବହୁତ ଖୋଜାଖୋଜି କଲେ, କିନ୍ତୁ କିଛି ଶିକାର ମିଳିଲାନି। ଆଉ ବାଟ ଚାଲି ଚାଲି ସେ ଭୋକ ଶୋଷରେ ପୁରା କାତର ଆଉ କ୍ଳାନ୍ତ ହୋଇଗଲେ। ପାଣି ଟିକେ ଖୋଜୁ ଖୋଜୁ ଶେଷରେ ଗୋଟେ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ। ଏଇଟା ଗୋଟେ ବଡ଼ ପରିବର୍ତ୍ତନ ଭଳି ଲାଗୁଛି, କାରଣ ଏତେ ସମୟ ଧରି ଆମେ ଭଗବାନଙ୍କର ସେ ଅଲୌକିକ, ଅସୀମ, ଦୈବୀ ମହିମା କଥା କହୁଥିଲେ, ଆଉ ହଠାତ୍ ଏଠି ଜଣେ ରାଜାଙ୍କର ପୁରା ସାଧାରଣ ମଣିଷ ଭଳି ସମସ୍ୟା ଆଉ ଅବସ୍ଥା, ଭୋକ, ଶୋଷ, କ୍ଳାନ୍ତି, ଏଇ ଦୈବୀ କଥା ପରେ ପରେ ଏମିତି ମାନବୀୟ ଚିତ୍ର ଆଙ୍କିବାର କିଛି ଖାସ୍ କାରଣ ଅଛି କି? ନିଶ୍ଚୟ ଅଛି। ଏଇଟା ହିଁ ତ ଭାଗବତର ଗୋଟେ ବଡ଼ କଥା। ପରମ ସତ୍ୟ କି ଭଗବାନଙ୍କର ତତ୍ତ୍ୱକୁ ଗୋଟେ ବାସ୍ତବ ମଣିଷର କାହାଣୀ ଭିତର ଦେଇ କୁହାଯାଇଛି। ରାଜା ପରୀକ୍ଷିତଙ୍କର ଏ ଯୋଉ ଭୋକ, ଶୋଷ, କ୍ଳାନ୍ତି ଆଉ ଏହାପରେ ସେ ଆଶ୍ରମରେ ଯାହା କରିବେ, ସେ ଘଟଣା ହିଁ ଆଗକୁ ସବୁ ଘଟଣାର କାରଣ ହେବ। ଏଇ ଯୋଉ ମଣିଷର ଦୁର୍ବଳ ମୁହୂର୍ତ୍ତ, ସେଇଟା ହିଁ ତାଙ୍କୁ ଅଭିଶାପ ଆଡ଼କୁ ନେଇଯିବ ଆଉ ଶେଷରେ ଭାଗବତ ଶୁଣିକି ମୁକ୍ତି ପାଇବାର ପରିସ୍ଥିତି ତିଆରି କରିବ। ତେଣୁ ଏଇ ମାନବୀୟ ଘଟଣାଟା ସେଇ ଦିବ୍ୟ ଜ୍ଞାନ ପାଇଁ ଗୋଟେ ମାଧ୍ୟମ ବା କାଟାଲିଷ୍ଟ ଭଳି କାମ କରୁଛି। ବାସ୍ତବିକ ଏକଦମ ଗୋଟେ ରୋଚକ ମୋଡ଼େ ଆମେ ଏବେ ପହଞ୍ଚିଛେ। ଆଜିର ଏହି ଆଲୋଚନାରେ ଆମେ ବହୁତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ କଥା ଦେଖିଲେ। ସୂତ ଗୋସ୍ୱାମୀଙ୍କର ନମ୍ରତା ଆଉ ସାଧୁସଙ୍ଗର ମହତ୍ୱରୁ ଆରମ୍ଭ କଲୁ, ତାପରେ ଶ୍ରୀକୃଷ୍ଣଙ୍କର ନାମର କେତେ ଶକ୍ତି, ମା ଲକ୍ଷ୍ମୀଙ୍କର ସେ ନିଷ୍କାମ ଭକ୍ତିର ଆଦର୍ଶ, ପବିତ୍ର ଗଙ୍ଗାର ଦିବ୍ୟ ଉତ୍ପତ୍ତି ଆଉ ଭଗବାନଙ୍କର ସେ ଅଚିନ୍ତ୍ୟ, ମାନେ ଯାହାକୁ ବର୍ଣ୍ଣନା କରି ହେବନି ସେମିତି ମହିମା ବିଷୟରେ କଥା ହେଲେ, ଆଉ ଶେଷରେ ଏସବୁ ଦିବ୍ୟ କଥା ପରେ କାହାଣୀ କେମିତି ରାଜା ପରୀକ୍ଷିତଙ୍କର ମାନବୀୟ ସ୍ତରକୁ ଓହ୍ଲେଇ ଆସୁଛି ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରୁଛି, ସେଇଟା ବି ଦେଖିଲେ। ହଁ, ଏ ପୁରା ଆଲୋଚନା ଶେଷରେ ଗୋଟେ ଚିନ୍ତା ମନକୁ ଆସୁଛି। ଦେଖନ୍ତୁ, ଗୋଟେ ପଟେ ଭଗବାନଙ୍କର ସେ ଅସୀମ, ଅଲୌକିକ, ଅକଳ୍ପନୀୟ ମହିମା, ଯାହା ଆମ ମଣିଷ ବୁଦ୍ଧିର ବହୁତ ଉପରେ, ଆଉ ଅନ୍ୟପଟେ ଠିକ୍ ତାପରେ ପରେ ଆରମ୍ଭ ହେଉଛି ରାଜା ପରୀକ୍ଷିତଙ୍କର କାହାଣୀ,
ଯିଏ ଭୋକ ଶୋଷ କ୍ଳାନ୍ତି ଏମିତିକି ଆଗକୁ ରାଗ ଭଳି ପୁରା ସାଧାରଣ ମଣିଷର ଭାବନା ଭିତରେ ଦେଇ ଯାଉଛନ୍ତି। ତେବେ ଏଇ ଯୋଉ ଅସୀମ ଆଉ ସସୀମ, ଏଇ ଦିବ୍ୟ ଆଉ ମାନବୀୟ, ଏଇ ଦୁଇଟା ଭିତରେ ଜଗନ୍ନାଥ ଦାସ କୋଉ ଗଭୀର ସମ୍ପର୍କ ବା ଗୋଟେ ଆକର୍ଷଣୀୟ ବିପରୀତତା ଦେଖାଇବାକୁ ଚାହୁଁଛନ୍ତି? ଭାଗବତର ଯୋଉ ମୂଳ ବାର୍ତ୍ତା, ସେଥିପାଇଁ ଏଇ କ୍ରମର କିଛି ମହତ୍ତ୍ୱ ଅଛି କି? ଏଇଟା ନିଶ୍ଚୟ ଶ୍ରୋତାମାନଙ୍କ ପାଇଁ ଗୋଟେ ଗଭୀର ଭାବରେ ଭାବିବାର ବିଷୟ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗଭୀର ଚିନ୍ତନୀୟ ପ୍ରଶ୍ନ। ଆମର ଶ୍ରୋତାମାନେ ଏହା ଉପରେ ନିଶ୍ଚୟ ଭାବିବେ। ଆଜିର ଏ ଭାଗବତ ଆଲୋଚନା ଯଦି ଆପଣମାନଙ୍କୁ କିଛି ଆନନ୍ଦ ଆଉ ଜ୍ଞାନ ଦେଇଥାଏ, ଆଉ ଆପଣ ଭଗବାନ ବାସୁଦେବଙ୍କ ପ୍ରତି ନିଜର ଶ୍ରଦ୍ଧା ଜଣାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି ଆମକୁ ଜଣାଇ ପାରନ୍ତି। ଆଉ ଆଗକୁ ରାଜା ପରୀକ୍ଷିତଙ୍କ ସାଙ୍ଗରେ କଣ ହେଲା, ସେ ମୁନିଙ୍କ ଆଶ୍ରମରେ କଣ କଲେ ଯେ ତାଙ୍କ ଭାଗ୍ୟ ପୁରା ବଦଳିଗଲା, ସେହି ରୋମାଞ୍ଚକର କାହାଣୀ ଜାଣିବା ପାଇଁ ଆମର ପରବର୍ତ୍ତୀ ଆଲୋଚନାକୁ ନିଶ୍ଚୟ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।